ହାଇକୋର୍ଟ କାଲି ତାଙ୍କର ଶୁଣାଣି ଦେବେ, କିନ୍ତୁ ତା ପୂର୍ବରୁ ମୁଁ ମୁକେଶର ମାଆ କଥା କହିବି। ତାଙ୍କ ମାଆର କହିବା କଥା ଯେ ମୁକେଶକୁ ଛାଡ଼ି ଦିଆଯାଉ, ତାକୁ ଲାଇଫ୍ ଟାଇମ୍ ସଜା ଦିଆଯାଉ, କିନ୍ତୁ ତାଙ୍କୁ ଫାଶୀ ଦିଆ ନଯାଉ। ମିଡ଼ିଆ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ବଟ୍ ମିଡ଼ିଆ ସାମ୍ନାରେ ତାଙ୍କ ମାଆ କହିଛନ୍ତି ଯେ ଯଦି ମୁକେଶକୁ ଫାଶୀ ଦିଆଯିବ ତାହେଲେ ଦୁନିଆର ଯେତେ ସବୁ ଦୋଷୀ ଅଛନ୍ତି ସମସ୍ତଙ୍କୁ ଦିଆଯାଉ। ହଜାର ହଜାର କେସ୍ ପଡ଼ିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମିନିଟ୍ରେ ଯଦି ଏହିସବୁ କାଣ୍ଡ ହେଉଛି ତାହେଲେ ମୁକେଶକୁ କାହିଁକି ଫାଶୀ ଦିଆଯାଉ? ସେମାନଙ୍କୁ ଆଗେ ଦିଆଯାଉ, ତାପରେ ଯାଇକି ମୁକେଶକୁ ଦିଆଯିବ। କାହିଁକି ସରକାର ଆମ ପଛରେ ପଡ଼ିଛନ୍ତି? ଆମେ ଦୁଇପଟ ଖାଇବାକୁ ପାଉନୁ, ଖଣ୍ଡେ ରୁଟି ବି ପାଉନୁ, ଗୋଟେ ଟାଇମ୍ ଖାଇକି ଆଉ ଗୋଟେ ଟାଇମ୍ ଆମେ ଝୁପୁଡ଼ି ଘରେ ରହୁଛୁ। ମୋ ସ୍ୱାମୀ ନାହିଁ, ମୋ ପୁଅ ବି ରାମ ସିଂ ଯିଏ ସିଏ ବି ଚାଲିଯାଇଛି, ତାକୁ ହତ୍ୟା କରାଯାଇଛି, କିନ୍ତୁ ଜେଲ୍ କହୁଛି ଯେ ନାଇଁ ସେ ଆତ୍ମହତ୍ୟା କରିଛି। ରାମ ସିଂ କେବେ ଆତ୍ମହତ୍ୟା କରିଛି ବୋଲି ତ ତାଙ୍କ ମାଆ ମାନିବାକୁ ନାରାଜ। ପୁଣି ମୁକେଶ, ମୁକେଶକୁ ରଖିଦେଇଛନ୍ତି ଜେଲ୍ ଭିତରେ, ଯଦି ତାକୁ ଫାଶୀ ହୋଇଯାଏ ସାରା ଜୀବନ ମୁଁ କ'ଣ କରିବି, କେମିତି ବଞ୍ଚିବି? ଏମିତି ଦୁଃଖଦ ଭରା କଥା କିଛି କହିଛନ୍ତି ସେ ମିଡ଼ିଆ ସାମ୍ନାରେ, ଯେଉଁଟା ମିଡ଼ିଆ ଇଣ୍ଟରଭ୍ୟୁ ନେଇ ଥିଲେ ପଟିଆଲା ହାଉସ ଆଗରେ। ସେଠି ବି ସେ ନିର୍ଭୟାଙ୍କ ମାଆଙ୍କ କଥା ଉଠାଇଛନ୍ତି, କହିଛନ୍ତି କି ସେ କୋଟି କୋଟି ଟଙ୍କା ପାଇଛନ୍ତି ନିର୍ଭୟା ଫଣ୍ଡରୁ, ତାଙ୍କୁ ମିଳିଛି। ତାପରେ ବି କାହିଁକି ଜଣଙ୍କ ପାଇଁ ଆମେ ପାଞ୍ଚ ଜଣଙ୍କର ମାଆ କାନ୍ଦିବୁ? କେବଳ ମୁଁ ଯେ ଗୋଟେ ମାଆ, ଆହୁରି ତିନି ଜଣ ମଧ୍ୟ ଅଛନ୍ତି, ତାଙ୍କର ଫ୍ୟାମିଲି ତାଙ୍କର ପରିବାର ମଧ୍ୟ ଆଖି ଲୁହରେ ଭାସି ଯାଉଛି। ମୋତେ ଦେଖନ୍ତୁ ମୁଁ କେମିତି ଅବସ୍ଥାରେ ରହିଛି, ଯେଉଁ ପିକ୍ଚର୍ ସେ ଦେଖାଇଛନ୍ତି, ମାନେ ଖାଇବାକୁ ଖଣ୍ଡେ ପାଉନାହାନ୍ତି, ତ ଶୋଇବାକୁ ଭଲ, ମାନେ ବର୍ତ୍ତମାନ ଥଣ୍ଡା ଯୋଗୁଁରୁ ତ ଖଣ୍ଡେ ମାନେ ଭଲ ସ୍ୱେଟର୍ ବି ସେ ପାଉନାହାନ୍ତି, ଚିରାଫଟା ଲୁଗା ପିନ୍ଧି ଆସୁଛନ୍ତି, ଝୁପୁଡ଼ି ଘରେ ରହୁଛନ୍ତି, ତ ମୋ ପାଖରେ ଏମିତି ବି ପଇସା ନାହିଁ ବାରମ୍ବାର କୋର୍ଟ କଚେରୀ ଧାଇଁବା ପାଇଁ, ତ କେମିତି ଏ ଅବସ୍ଥାରେ ଚଳିବି? ସରକାର ମୋତେ ନ୍ୟାୟ ବି ଦେଉନାହାନ୍ତି, ଯଦି ତାକୁ ନ୍ୟାୟ ଦେଉଛନ୍ତି ତାହେଲେ ମୁଁ କ'ଣ କରିଛି? ମୋତେ କାହିଁକି ସରକାର ନ୍ୟାୟ ଦେବେ ନାହିଁ? ତ ଏମିତି କିଛି ବହୁତ ପ୍ରକାର ଅଭିଯୋଗ ସେ ଆଣିଛନ୍ତି, ଆଉ ବଡ଼ ଖୁଲାସା ମଧ୍ୟ କରିଛନ୍ତି। ମୁକେଶ ସେଦିନ କିଛି ବି କରିନି, ମୁକେଶ ନିର୍ଦ୍ଦୋଷ ବୋଲି ସିଏ ବି କହୁଛନ୍ତି, ଆଉ ଓକିଲ ଏପି ସିଂ ବି ସେ ଏହା କହିଛନ୍ତି କିଛି ମାନେ ଏପର୍ଯ୍ୟନ୍ତ ଇନ୍ଭେଷ୍ଟିଗେସନ୍ ଠିକ୍ରେ ହେଇନି, ପ୍ରଥମେ ଦୁଇ ଜଣଙ୍କୁ, ତାପରେ ଚାରି ଜଣଙ୍କୁ, ତାପରେ ଛଅ ଜଣଙ୍କୁ, ତାପରେ ସାତ ଜଣଙ୍କୁ, ଏମିତି ତ ଯେଉଁଟା ଆରେଷ୍ଟ କରାଯାଇଥିଲା, ତ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ପର୍ଟିକୁଲାର ଥିଙ୍କ ଆସିନି ଯେ ଏମାନେ ଦୋଷୀ ବୋଲି। ତ ଓକିଲ ଏପି ସିଂ ଆଉ ମୁକେଶଙ୍କର ମାଆ ଏଇଟା କେତେ ଦୂର ଠିକ୍ ଆମେ ବି ଜାଣିନୁ, କାରଣ ଇନ୍ଭେଷ୍ଟିଗେସନ୍ରେ ତ ଅଲରେଡ଼ି ଜଣାପଡ଼ିଛି ମୁକେଶ ସବୁଠୁ ଦୋଷୀ ବୋଲି। ତ ମୁକେଶର ବହୁତ ପ୍ରକାର ଡ୍ରାମା ଆପଣମାନେ ଚାଲିଥିବେ, ଜାଣିଥିବେ। ତାଙ୍କ ଅବଶ୍ୟ ତାଙ୍କ ମାଆ ବହୁତ ଇମୋସନ୍ ହୋଇଯାଉଛନ୍ତି ତାଙ୍କ ପୁଅକୁ ନେଇକି, ସେ ଦେଖିବାକୁ ଚାହୁଁନାହାନ୍ତି ତାଙ୍କ ପୁଅକୁ ଫାଶୀରେ ସେ ଝୁଲୁ ବୋଲି, ତ ସେଥିପାଇଁ ମେ ବି ଏମିତି କହିପାରୁଛନ୍ତି। କିନ୍ତୁ ଓକିଲ ତ ଜଣେ ପାଠ ପଢ଼ିବା ଲୋକ, ତ ଜାଣିଛନ୍ତି ଦୁନିଆକୁ, ତ ସିଏ କାହିଁକି ଏମିତି କହୁଛନ୍ତି? ମେ ବି ତାଙ୍କ କେସ୍ ଜିତିବା ପାଇଁ ସେ କହୁଥାଇପାରନ୍ତି, କିନ୍ତୁ ଆପଣମାନଙ୍କର କ'ଣ କମେଣ୍ଟ ରହିଛି ଏହି ଏହି ବିଷୟରେ କି ତାଙ୍କ ମାଆଙ୍କୁ ନେଇ, ମୁକେଶର ମାଆଙ୍କୁ ନେଇ? ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।